ମୁଁ ଯେଉଁଠି ଖାଇବାକୁ ଯାଏ ସେଇଟା ଗୋଟେ ରାସ୍ତା କଡ଼ର ଢାବା ହଉ କି ଓଟିଡିସିର ପାନ୍ଥ ନିବାସ ହଉ କି ମେଫେୟାର ହଉ କି ତାଜ ମାନସିଂ ହୋଟେଲ ହଉ, ଆମେ ମେନୁଟା ଆଗରୁ ଜାଣିଥାଉ ଯେ ପଇସା ପଇସାକୁ ନେଇକି ମୋର କୌଣସି ଆପତ୍ତି ନାହିଁ, କାରଣ ମୁଁ ଜାଣିଛି ସେଠି ଏତିକି ଟଙ୍କାରେ ପଖାଳ ମିଳେ, ମୁଁ ସେଇଥିପାଇଁ ଯାଇଥିଲି ଖାଇବା ପାଇଁ। କିନ୍ତୁ ପଖାଳର ମାନ ନେଇକି ମୁଁ ଅତ୍ୟନ୍ତ ବୀତସ୍ପୃହ। ପ୍ରଥମତଃ ହେଲା ସରକାର, ଯେକୌଣସି ସରକାର ଗୋଟେ ଯୋଜନା କରନ୍ତି ବା ଗୋଟେ ତା'ପରେ ଗୋଟେ ଭଲ ଉଦ୍ଦେଶ୍ୟ ଥାଏ, ସବୁ ଜାଗାରେ ନବୀନ ପଟ୍ଟନାୟକ ନିଜେ ଆସି ରୋଷେଇ କରିଦେବେନି କି 5 ଟି ସଚିବ ନିଜେ ଆସି ବାଡ଼ି ଧରିକି ଜଗିବେ ନାହିଁ ଯେ ଏମିତି ଖାଇବାକୁ ଦିଅ କି ଏମିତି ଭଲ କର ବୋଲି। ସେମାନେ ସେଥିପାଇଁ କିଛି କର୍ମଚାରୀ କିଛି ନେତା ତାଙ୍କ ଉପରେ ଡିପେଣ୍ଡ କରନ୍ତି, ସେମାନେ ଯଦି ଠିକ୍ରେ ତାଙ୍କର କର୍ତ୍ତବ୍ୟ ନ କଲେ ତାହେଲେ ବିନା କାରଣରେ ସରକାର ବଦନାମ ହୁଅନ୍ତି। ଏ ଘଟଣାଟି ସେଇଭଳି ହେଇଛି। ଆମର ବାହାଘର ବେଳେ କିଛି ଲୋକ ଯେମିତି 2 ପ୍ରକାର ଭୋଜି କରନ୍ତି, ଗୋଟେ ଖଳା ବେଡ଼ରେ କମନ ଲୋକ ପାଇଁ, ଆଉ ଗୋଟେ ଛାତ ଉପରେ ସ୍ପେଶାଲ ଆଇଟମ୍ ସ୍ପେଶାଲ ଆରେଞ୍ଜମେଣ୍ଟ ଟେଣ୍ଟ ଟଣା ହୋଇଥିବ, ଏ କାଲି ସେଭଳି ବ୍ୟବସ୍ଥା ହୋଇଥିଲା। ମୁଁ ଅତ୍ୟନ୍ତ ଦୁଃଖିତ ଯେ ଲେନିନ ଭାଇ ଯିଏ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ଜଣେ ଅତି ଭଦ୍ର ଲୋକ, ତାଙ୍କଠାରୁ ମୁଁ ଆଶା କରି ସେଠି ଥିଲେ କାଲି ଏଭଳି ଯେତେବେଳେ ଅସୁବିଧା ସବୁ ହେଉଥିଲା ଆମେ କମ୍ପ୍ଲେନ୍ କରୁନା, ଆମେ ଚୁପଚାପ ଖାଇଲୁ ପଇସା ଦେଇକି ଆସିଲୁ। କିନ୍ତୁ ବହୁତ ଲୋକ ସେଠି ବିଶେଷ କରି ପାଖରେ ଯେଉଁ ଆଇନଜୀବୀ ମାନେ ବହୁତ ପାଟିତୁଣ୍ଡ କରିଛନ୍ତି, କାରଣ ଅଧା ମେନୁ ଅନୁଯାୟୀ ଅଧା ଖାଦ୍ୟ ନାହିଁ, ପଇସା ଆମେ ଦେଉଛୁ ପୁରା, କିନ୍ତୁ ଯାହା ଯାହା ଖାଦ୍ୟରେ ଲେଖା ହେଇଛି ମେନୁ ସେଇଟା ମିଳୁନଥିଲା, ବହୁତ କମ୍ ଖାଦ୍ୟ ଥିଲା। ଏବଂ ଆମେ ପଚାରିଲୁ କର୍ମଚାରୀଙ୍କୁ ଅସୁବିଧା କ'ଣ, ନା ସେପଟେ ଆଜ୍ଞା ପାଟି ଚାଲିଛି, ସେପଟେ ଓଟିଡିସି ଚେୟାରମ୍ୟାନ୍ ତାଙ୍କ ବନ୍ଧୁମାନଙ୍କୁ ଡାକିକି, ମନ୍ତ୍ରୀ ନେତା ତାଙ୍କର ଯେଉଁ ସାଙ୍ଗ ସାଥି ତାଙ୍କୁ ଡାକିକି, ଅତ୍ୟନ୍ତ କାର୍ପେଟ୍ ପଡ଼ିଛି, ଚମତ୍କାର ଯେଉଁ ଇଏ ବେଲା କ'ଣ ଆମର ଯେଉଁ ଆଲୁମିନିୟମ୍ ନାହିଁ କ'ଣ ସେଇଟା ପିତ୍ତଳ କଂସା ବେଲାରେ ସୁନ୍ଦର ଭାବରେ ସଜା ହେଇଛି ଖାଦ୍ୟ ସବୁ ତାଙ୍କୁ ଦିଆହେଉଛି ଟ୍ୟାକ୍ସ ପେୟରଙ୍କ ପଇସାରେ, ଅଥଚ ଆମେ ଯେଉଁ ପଇସା ଦେଇ ଖାଇବାକୁ ଯାଇଛୁ ଆମ ପାଇଁ ପଇସା ଖାଦ୍ୟ ସେଠି ନାହିଁ, ଅତି ବାଜେ ଖାଦ୍ୟ ଦିଆହେଉଛି। ଏଇ ଯେଉଁ ବିସଙ୍ଗତି, ଏଇ ଯେଉଁ ବିଲକ୍ଷଣ, ଏଇ ଯେଉଁ ବିଭେଦ ତିଆରି ହେଉଛି ଏଇଟା ନ ହଉ। ସେ ସମାନ ଖାଦ୍ୟ ଠିକ୍ ଅଛି ଆପଣମାନେ ପ୍ରଚାର କରୁଛନ୍ତି, ଟିଭି ମିଡ଼ିଆକୁ ଡାକିକି ଦେଖେଇବେ ଯେ ଆମେ ଭଲ ଖାଦ୍ୟ ଦେଉଛୁ, ଦେଖାନ୍ତୁ, କିନ୍ତୁ ସେ ସମାନ ଖାଦ୍ୟ ମଧ୍ୟ ଆମକୁ ଯେଉଁମାନେ ଗ୍ରାହକ ଭାବରେ ଯାଇଛନ୍ତି ଆମକୁ ଦେବାର ଥିଲା, ସେଇଟା କରିନାହାନ୍ତି। ଏବଂ ଆଉ ଟିକିଏ ଅଧିକ ଦୁଃଖିତ, ଏ କଥା ମୁଁ ଗୋଟେ ଗ୍ରାହକ ଭାବରେ ଲେଖିଲି, ଆମେ ଯେକୌଣସି ଜାଗାକୁ ଯାଉଛେ, ମୋ ପାଖକୁ, ମୁଁ ଗୋଟେ ବିଜନେସ୍ରେ ଅଛି, ମୋ ପାଖକୁ ଜଣେ ଆସିବ, ସେ ଅସନ୍ତୋଷ ହେଲା, ସେ ଲେଖିବ, ମୁଁ ଗୋଟେ ରେଷ୍ଟୁରାଣ୍ଟ ଗଲି ମୋତେ ଭଲ ଲାଗିଲାନି, ମୁଁ ଲେଖିଲି, ତାକୁ ନିଜେ କର୍ମଚାରୀମାନେ ସ୍ୱୀକାର କଲେ, ମୋତେ ବ୍ୟକ୍ତିଗତ ମେସେଜ୍ରେ ବାର୍ତ୍ତା ଦେଇଛନ୍ତି, ଅନ୍ ରେକର୍ଡ଼ ଅଛି, ମ୍ୟାନେଜର ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ହଁ ଆଜ୍ଞା ଟିକିଏ ଅସୁବିଧା ହେଇଛି, ଆମେ ତାକୁ ଦେଖିବୁ। ଅଥଚ ଲେନିନ ଭାଇ ଜଣେ ଅତି ଭଦ୍ର ଲୋକ, ସେ ତାକୁ ଗ୍ରହଣ ସାଧାରେ ଗ୍ରହଣ କରି କେମିତି ତାକୁ ସୁଧାରିବେ, ତା ନ କରିକି ତାଙ୍କ ଟ୍ରୋଲ୍ ବାହିନୀକୁ ଲଗେଇଛନ୍ତି ମୋ ପଛରେ, ଗତକାଲଠୁ ସେମାନେ ଗାଳିବନ୍ଦ କରିବା ଆରମ୍ଭ କରିଛନ୍ତି। ସତ ଯେମିତି ଏଇଟା ଗୋଟେ କୌଣସି ପାର୍ଟିର ବା ଗୋଟେ ଦଳ, ଏଇଟା ମୋ କାମ, ଏଇଟା ମୋ ସରକାରର, ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ମୋର ପ୍ରିୟ କ'ଣ ଯେଉଁ ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟ, ଏଇଟା ମୋର ଅଧିକାର ଅଛି ତା ଉପରେ କହିବାର। ଏବଂ ଦ୍ୱିତୀୟ କଥା ହେଲା, ମୁଁ ପଇସା ଦେଇକି ସେଠି ଖାଇଛି, ଯେହେତୁ ପଇସା ଦେଇଛି ମୋର ଅଧିକାର ଅଛି ଭଲ କି ଖରାପ ତାକୁ ପରଖିବାର, ତାକୁ ନେଇକି ମୋତେ ମଧ୍ୟ ସେମାନେ ଟ୍ରୋଲ୍ କରୁଛନ୍ତି। ନିମନ୍ତ୍ରଣରେ ମୁଁ ଶୁଣିଛି ପ୍ରଥମ, କିନ୍ତୁ ମୁଁ ନିମନ୍ତ୍ରଣ ବହୁତ ଥର ଯାଇଛି ରିସେଣ୍ଟଲି, ମାନେ ଏଇ 2-4 ମାସ ଭିତରେ ଯାଇଛି, ମୋତେ ଭଲ ଲାଗିଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଇସା କଥା କହିଲେ, ହେଇପାରେ ହେଇପାରେ କିଛି ଲୋକଙ୍କୁ, ନାଇଁ ନାଇଁ କିଛି ଲୋକଙ୍କୁ ପଇସା, ମୁଁ ପଇସାକୁ ନେଇକି ଓରିଏଟ୍ ନୁହେଁ, ମୁଁ ଧନୀ ଲୋକ ନୁହେଁ, ଗରିବ ଲୋକ ନୁହେଁ, ଗୋଟେ ମଧ୍ୟବିତ୍ତ ଲୋକ, ମୋର ମୁଁ ଆଫୋର୍ଡ଼ କରିପାରିବି, ମୁଁ ନିମନ୍ତ୍ରଣ ଯାଇ ଖାଇପାରୁଛି। ଏବଂ ନିମନ୍ତ୍ରଣ ଖାଇବା ବହୁତ ଭଲ, ଏଇ ଯେଉଁ ଗତକାଲିର କାହାର ପାନ୍ଥ ନିବାସଠୁ ନିମନ୍ତ୍ରଣ ମୁଁ ପଖାଳ ଖାଇଛି, ନିମନ୍ତ୍ରଣ ଅନ୍ୟ ଖାଦ୍ୟ ଖାଇଛି, ଯେଉଁ ବଡ଼ିଚୁରା ଯାହା ଯାହା, କାଲି ତ କିଛି ନଥିଲା, ଲେଖା ହେଇଛି ଆମକୁ ବଡ଼ିଚୁରା ଦେବୁ, କଖାରୁ ଫୁଲ ଦେବୁ, କିଛି ନାହିଁ, ଅତି ବାଜେ ଭାତ, ଅତି ବାଜେ ଚାଉଳ, ଅତି ଯେଉଁ ସେ ପଖାଳ ହେଇଛି, ଆଦୌ ଅଧା ଖାଦ୍ୟ ନଥିଲା। ଏବଂ ଆମେ ପଚାରିଲୁ କ'ଣ ହେଲା, ସେପଟେ ପାଟି ଚାଲିଛି, ଏବଂ ସେପଟେ ଓଟିଡିସି ଚେୟାରମ୍ୟାନ୍ ତାର ପାଟି କରିକି ଟିଭି ମିଡ଼ିଆକୁ ଦେଖେଇବେ ଯେ ଆମେ ଦେଖ କେଡ଼େ ସୁନ୍ଦର ଖାଦ୍ୟ ଦେଉଛୁ, ଅତି ସୁନ୍ଦର ବେଲା କାର୍ପେଟ୍ ପଡ଼ିଛି, କପଡ଼ା ଟଙ୍ଗା ହେଇଛି, ମାଇକ୍ ବାଜୁଛି, ଏବଂ ଗୋଟେ ଓଡ଼ିଆରେ ବି ଗୋଟେ ଲେଖା ହେଇନି, ଇଂରାଜୀରେ ଲେଖା ହେଇଛି ପଖାଳ ଦିବସ, ଯାହା ବି କରୁଛନ୍ତି, ଅଥଚ ଯେଉଁମାନେ ଆମେ ପଇସା ଦେଇ ଖାଉଛୁ ଆମ ପାଇଁ ସେଠି ଭଲ ଖାଦ୍ୟ ନାହିଁ, ସେଇଟା ହିଁ ହେଉଛି ଦୁଃଖର କଥା। ପ୍ରଥମରୁ ଯାହା କହିଲି, ଆଚ୍ଛା ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ଏଇ କେସ୍ରେ, ହେ ନବୀନ ପଟ୍ଟନାୟକ ଓଡ଼ିଆକୁ ଗାଳି କଲେ, ସାଙ୍ଗେ ସାଙ୍ଗେ କରୁଛେ ଆମେ, ଯାହା ହେଲେ ସାଙ୍ଗେ ସାଙ୍ଗେ ରାଜାକୁ ବା ଯିଏ ହେଡ୍ ତାକୁ ଗାଳି କରୁଛେ, କିନ୍ତୁ ନବୀନ ପଟ୍ଟନାୟକ ନିଜେ କ'ଣ ଆସି ତାଙ୍କୁ କହିଛନ୍ତି କି ଓଡ଼ିଆରେ ଲେଖ ନାହିଁ ବୋଲି, କିଏ ଗୋଟେ ଭୁଲ୍ଟେ କରିଦେଇଛି ତା ପାଇଁ ଆମେ ସବୁବେଳେ ଗାଳି କରୁଛେ କାହାକୁ, ସରକାରଙ୍କୁ, ଏଇମାନେ ଏଇଟା ବୁଝିବା ଦରକାର। ଲେନିନ ମହାନ୍ତି ବା ଯେଉଁ ତାଙ୍କର ସବୁ ଟିମ୍ ବୁଝିବା ଦରକାର ଯେ ଆମର ଛୋଟିଆ ଛୋଟିଆ ଭୁଲ ପାଇଁ କେମିତି ସରକାର ବଦନାମ ହେଉଛନ୍ତି, କେମିତି ସରକାର ଅଯଥା ବିନା କାରଣରେ ଲୋକଙ୍କଠୁ ଗାଳି ଶୁଣୁଛନ୍ତି, ମାନେ ଏଇଟା ଜାଣିବା ଦରକାର। ଆଉ ଯାହାର ଟିକିଏ ଓଡ଼ିଆ ପ୍ରୀତି ଥିବ ସିଏ ଅନେଇବନି, କ'ଣ ସେ ନିଜେ ଭାବେ ଆସିବ, ଗୋଟେ ଅତି ଭଦ୍ର ଲୋକ ଲେନିନ ଭାଇ, ଏବଂ ତାଙ୍କର ମୁଁ ଯେତିକି ଅନ୍ୟ ପଲିଟିସିଆନ ମାନଙ୍କୁ ଦେଖିଛି ତାଙ୍କ ତୁଳନାରେ ତାଙ୍କର ଟିକିଏ ସମ୍ବେଦନା ତାଙ୍କ ଭିତରେ ଅଛି, ଓଡ଼ିଆ ପ୍ରୀତି ଅଛି, ହୁଏତ ଭୁଲି ଯାଇଥିବେ ବା ତାଙ୍କ କର୍ମଚାରୀ ଭୁଲ କରିଥିବେ, ସିଏ ଅଜାଣତରେ ହେଇଥିବ, ମୁଁ ଜାଣିନି, କିନ୍ତୁ ଓଡ଼ିଆ କାଲି ଲେଖା ଗୋଟେ ହେଲେ ନଥିଲା, ଗୋଟେ ଧାଡ଼ି ବି ଭଲ ହେଇଥାନ୍ତା, ନିହାତି ଭଲ ହେଇଥାନ୍ତା।